2013 ମସିହାରେ ଯେତେବେଳେ ଭାରତରେ ଉତ୍ତରାଖଣ୍ଡର କେଦାରନାଥରେ ଯେଉଁ ଫ୍ଲାସ୍ ଫ୍ଲଡ୍, ଯେଉଁ ବନ୍ୟା ହେଇଥିଲା, ତାହା ଆପଣମାନେ ବିଲକୁଲ ବି ଭୁଲି ନଥିବେ। ଯଦିଓ ମୃତାହତଙ୍କ ସଂଖ୍ୟା କେଦାରନାଥ ଯେଉଁ ବନ୍ୟା ହୋଇଥିଲା ତା ତୁଳନାରେ କମ୍ ଅଛି, କିନ୍ତୁ ଯେଉଁ ଚିତ୍ର ଆସୁଛି ତାହା ବହୁତ ହି ଭୟାନକ, ବହୁତ ହି ଭୟଙ୍କର। ନେପାଳରେ ଗୋଟେ ପ୍ରକାରର ପ୍ରଳୟ ଆସିଯାଇଛି ଆଉ କେଦାରନାଥ ଭଳି ବନ୍ୟା ଆମେ ନେପାଳରେ ଦେଖିବାକୁ ପାଉଛୁ। ଶେଷକୁ ଆପଣଙ୍କୁ ଜଣେଇବି କେଦାରନାଥରେ 2013 ମସିହାରେ ହୋଇଥିଲା କ'ଣ। କିନ୍ତୁ ବଡ଼ କଥା ହେଉଛି, ନେପାଳରେ ହଠାତ୍ ଏତେ ମାତ୍ରାରେ ବର୍ଷା ହୋଇନାହିଁ। କ'ଣ ହୁଏ କି, ଯଦି ପ୍ରବଳ ଜୋରେ ବନ୍ୟା ଆସିବ, ତେବେ ବର୍ଷା ସେଇଭଳିଆ ହେଇଥିବ, ନଦୀର ଜଳ ବର୍ଷା ଯୋଗୁଁ ଫୁଲିଥିବ, ତେବେ ସେ କ୍ଷେତ୍ରରେ ବନ୍ୟା ଆସେ। ତେବେ ବର୍ଷା ନଥାଇକି ବି ନେପାଳରେ ଏମିତି ଘଟଣା କାହିଁକି ଘଟିଲା, ଯାହାକି ନେପାଳକୁ ଛାରଖାର କରିଦେଲା? ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲରେ ଆପଣମାନଙ୍କ ସହ ଆଲୋଚନା କରିବି। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ନେପାଳ ଆଗରୁ କେମିତି ଥିଲା। ଇଏ ହେଉଛି ମଙ୍ଗଳବାରର ଫଟୋ ଆଉ ଇଏ ହେଉଛି ବୁଧବାରର ଫଟୋ। ବିଫୋର ଆଉ ଆଫ୍ଟର ଦେଖି ନିଅନ୍ତୁ, କେତେ ଦୁଃଖ ଲାଗୁଛି। ବହୁତ କିଛି ଭସେଇ ଦେଇଛି ଏଇ ବନ୍ୟା, ଯାହାକି ନେପାଳରେ ଘଟିଛି। ଆପଣମାନେ ଏଠି ଗୋଟେ ବିଲ୍ଡିଂ ଦେଖୁଛନ୍ତି। ମୁଁ ସେ ଭିଡ଼ିଓ ଫୁଟେଜ ମଧ୍ୟ ଦେଖୁଥିଲି, ସର୍ଟ ସେକ୍ସନରେ ସେଇ ଭିଡ଼ିଓ ଫୁଟେଜ ବି ମୁଁ ସେୟାର କରିଛି, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଏକ ଇମିଗ୍ରେସନ ସେଣ୍ଟର। କାହାର ନା ନେପାଳର ଆଉ ଚାଇନାର। ମାନେ ଏପଟେ ଆପଣମାନେ ଚାଇନା ଦେଖିବେ, ସେପଟେ ଆପଣମାନେ ନେପାଳ ଦେଖିବେ। ଗାଡ଼ି ସବୁ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି ଆଉ ହଠାତ୍ ଘୁ ଘୁ ହେଇକି ଗୋଟେ ଗର୍ଜନ ଶୁଭୁଛି, ସାଉଣ୍ଡ ଶୁଭୁଛି। ଆଖି ପିଛୁଳାକେ ସବୁ କିଛି ଭାସି ଯାଉଛି। ଏଇଠି ସବୁ ଲୋକମାନେ ଅଛନ୍ତି। ହଠାତ୍ ଏମିତି କ'ଣ ହେଇଗଲା ବିନା ବର୍ଷାରେ ନେପାଳରେ? ଆଗକୁ ଯିବା ପୂର୍ବରୁ ଜଣେଇବି, ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କୌଣସି ଭିଡ଼ିଓ ଆପଣମାନେ ମିସ୍ କରିବେ ନାହିଁ। ପଡ଼ୋଶୀ ରାଷ୍ଟ୍ର ନେପାଳର ଉତ୍ତର ଭାଗରେ, ତାର ନର୍ଦର୍ନ ସାଇଡ୍ରେ ଗୋଟେ ଜିଲ୍ଲା ଅଛି। ଜିଲ୍ଲାର ନାଁ ହେଉଛି ରସୁଆ। ସେଠି ହଠାତ୍, ମାନେ ମୁଁ ଯଦି ଜଣେଇବି ଆପଣଙ୍କୁ, ବୁଧବାର ଏକ ପ୍ରଳୟଙ୍କାରୀ ବନ୍ୟା ଆସିଛି। ଏଇଟା ତିବ୍ବତ ପାର୍ଶ୍ୱରୁ ଆସୁଛି। ତିବ୍ବତ ମାନେ ଯାହାକୁ ଆମେ ତିବେତ ବୋଲି କହୁଛୁ, ଏଇଟା ତିବେତ ପାର୍ଶ୍ୱରୁ ଆସିଛି। ଆଉ ଭୋଟେକସି ଯୋଉ ରିଭର ଅଛି, ତାର ଜଳସ୍ତର ଫୁଲି ଯାଇଛି, ସେଥିରେ ହିଁ ବନ୍ୟା ଆସିଲା। 157 ଜଣଙ୍କ ପ୍ରାଣହାନି ହୋଇଛି, ମୃତ୍ୟୁ ସଂଖ୍ୟା ବଢ଼ିପାରେ। 133 ଭାରତୀୟ ନିଖୋଜ ଅଛନ୍ତି, 700ରୁ ଅଧିକ ବିଦେଶୀ ପର୍ଯ୍ୟଟକ ନିଖୋଜ ଅଛନ୍ତି। ନେପାଳର ଅନେକ ଗାଁ, ପୋଲ ଭାସି ଯାଇଛି। 19ଟି ପୋଲ ଭାସି ଯାଇଛି, 19ଟି ପୋଲ। ମୁଁ ଦେଖୁଛି ସେ ଫ୍ଲଡ୍ କେମିତି ଏଇ ପୋଲକୁ ଭସେଇ ନଉଛି। ବହୁତ ସାରା ନ୍ୟୁଜ୍ ଏ ରିଲେଟେଡ୍ ଆପଣମାନେ ଦେଖିବାକୁ ପାଇବେ। ଆଉ ଯୋଉ ନିଖୋଜ ଲୋକ ଅଛନ୍ତି, ସେଥିରେ 305 ଜଣ ଭାରତୀୟ। ବହୁତ ଭାରତୀୟ କୈଳାସ ମାନସରୋବର ଯାତ୍ରା ପାଇଁ ଯାଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସହ ଟେଲିଫୋନରେ କଥା ହେବା ସହ ଯଥା ସମ୍ଭବ ସହାୟତା ଭାରତ ଦେବ ବୋଲି ପ୍ରମିସ କରିଛି। କେବଳ ସେତିକି ନୁହେଁ, ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଛି, 26 ଜଣ ନେପାଳ ପୁଲିସ କର୍ମଚାରୀ, 7 ଜଣ ଯବାନ ବି ନିଖୋଜ ଅଛନ୍ତି। ନେପାଳ ସେନା ପକ୍ଷରୁ ପ୍ରଭାବିତ ପାର୍ବତ୍ୟ ଅଞ୍ଚଳରେ ହେଲିକପ୍ଟର ଏବଂ ବିପର୍ଯ୍ୟୟ ପରିଚାଳନା ଦଳକୁ ମୁତୟନ କରାଯାଇଅଛି। ଏହି ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ନେପାଳର ଛଅଟି ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପ, ବିଦ୍ୟୁତ ଗ୍ରିଡ୍ ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେ ରସୁଆଗାଡ଼ି ଦେଖନ୍ତୁ, ଚିଲିମେ ଦେଖନ୍ତୁ, ତ୍ରିଶୁଲି 3A ଦେଖନ୍ତୁ, 3B ଦେଖନ୍ତୁ, ତାଙ୍କର ଏଇ ଯୋଉ ଜଳବିଦ୍ୟୁତ କେନ୍ଦ୍ର, ଏହା ପାଣିରେ ବୁଡ଼ି ଯାଇଛି। ଭାରତ, ବିଶେଷ କରି ଉତ୍ତରପ୍ରଦେଶ ଆଉ ବିହାର ଆଲର୍ଟରେ ରହିଛି, କାହିଁକି ନା ଆଉ ଗୋଟେ ବଡ଼ ବନ୍ୟା ନେପାଳରେ ଆସିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ଜାଣିବା କାରଣ କ'ଣ। ବର୍ଷା ଯେତେବେଳେ ଏତେ ହୋଇନାହିଁ, ବର୍ଷା ଆର କାରଣ ନୁହେଁ। କାଲି ସକାଳେ ନେପାଳରେ ଗୋଟେ ଆର୍ଥକ୍ୱେକ୍ ଅନୁଭବ ହୋଇଛି, ଯାହାର ତୀବ୍ରତା 4.4 ମ୍ୟାଗ୍ନିଟ୍ୟୁଡ୍ ରହିଥିଲା। ଆଉ ଏଇ ଆର୍ଥକ୍ୱେକ୍ ଯୋଗୁଁ, ଯଦି ମୁଁ ଆପଣଙ୍କୁ ଜଣେଇବି, ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ବରଫ ଅତଡ଼ା ଖସି ପଡ଼ିଛି, ଯାହାକୁ ଆମେ ଆଇସ୍ ଆଭାଲେଞ୍ଚ ବୋଲି କହୁଛୁ। ଯେତେବେଳେ ଏଇ ବରଫ ଅତଡ଼ା ଖସି ଯାଇଛି, ବରଫ ଅତଡ଼ା ବା ବହୁତ ମାତ୍ରାରେ ବରଫ ଖସିବା ଯୋଗୁଁ ଗୋଟେ ଜାଗାରେ ବ୍ଲକେଜ, ମାନେ ଯୋଉ ରିଭରଟା ଫ୍ଲୋ ହଉଥିଲା, ଠିକ ଅଛି। ଏଠି ଗୋଟେ ରିଭର ଅଛି, ଯାହାକୁ ଲେହେଣ୍ଡେ ଖୋଲା ରିଭର ବୋଲି କୁହାଯାଉଅଛି। ଯୋଉ ରିଭରଟା ଫ୍ଲୋ ହଉଥିଲା, ଏଠି ବ୍ଲକେଜ ହେଇଗଲା। ଗୋଟେ ନ୍ୟାଚୁରାଲ ବ୍ଲକେଜ ଆପଣମାନେ କହିପାରିବେ। ବରଫ ଅତଡ଼ା ପଥର ଖସିଗଲା। ବରଫ ଅତଡ଼ା ପଥର ଖସିବା ଯୋଗୁଁ ଏଠି କ'ଣ ହେଲା ନା ପାଣି ଅଟକି ଗଲା। କୋଉ ପଟେ ଅଟକି ଗଲା? ଆପଣ ଯଦି ଦେଖିବେ, ତିବେତ ସାଇଡ, ଚାଇନା ସାଇଡରେ ପାଣି ଅଟକି ଗଲା। ପାଣି ଅଟକିଛି। ସେପଟେ ଯେତେବେଳେ ପାଣିର ସ୍ତର ବଢୁଛି, ସିମ୍ପଲ କଥା, ପାଣିରେ ଯଦି ଆପଣ କିଛି ଆମେ ସାମାନ୍ୟ ଜିନିଷ ଦେଖିଥାଉ, ଯେମିତି ଗୋଟେ ଗ୍ଲାସରେ ଆପଣ କିଛି ଗୋଡ଼ି ଘରିଆ ପକେଇବେ, ଯେମିତି ଆପଣ ମାନେ ପିଲାବେଳେ ଗୋଟେ ଗପ ଶୁଣିଛନ୍ତି, କାଉଟି କେମିତି ପାଣି ପିଉଛି କିଛି ଗୋଡ଼ି ନେଇକି ସେ ମାଟି ପାତ୍ର ଭିତରେ, ତ ପାଣିଟା ଉପରକୁ ଉଠିବ। ତ ଏ ଜାଗାରେ ପାଣିଟା ଫୁଲିଲା, ଠିକ ଅଛି, ମାନେ ପାଣି ଉପରକୁ ଉଠୁଛି। ପାଣି ଉପରକୁ ଉଠିବା ଯୋଗୁଁ ଏଠି ଯେତେବେଳେ ଜଳସ୍ତର ଆଉଟ ଅଫ୍ କଣ୍ଟ୍ରୋଲ ହେଇଗଲେ, ଏ ଜାଗା ଭାଙ୍ଗିକି ଏହା ଆଗକୁ ଗଲା। ଆଉ ଏଠି ଗୋଟେ ରିଭର ବହୁଛି, ଯୋଉ ରିଭରକୁ ଭୋଟେକୋସି ରିଭର ବୋଲି କହୁଛନ୍ତି। ସେ ରିଭର, ଯୋଉ ଭୋଟେକୋସି ରିଭର ଅଛି, ସେ ଭୋଟେକୋସି ରିଭରରେ ଫ୍ଲଡ୍ ଆସିଗଲା। ଅଚାନକ ଫ୍ଲଡ୍ ଆସିଗଲା। ଯୋଉ ଅଚାନକ ଫ୍ଲଡ୍ ଆସିଗଲା, ସେ ଅଚାନକ ଫ୍ଲଡ୍ ଆସିବା ଯୋଗୁଁ ନେପାଳରେ ଏ ଘଟଣାଟି ଘଟିଗଲା। ପାଖାପାଖି 40 କିଲୋମିଟର ପର୍ଯ୍ୟନ୍ତ ସଡ଼କ, 19ଟି ପୋଲ ଭାସି ଯାଇଛି। ନଦୀ କୂଳରେ ଉପସ୍ଥିତ ପର୍ଯ୍ୟଟକ, ଟ୍ରାକର୍ସ ବନ୍ୟାର ସାମ୍ନା କଲେ, ଯାହା ପାଇଁ ବର୍ତ୍ତମାନ ତାଙ୍କର ଅପରେସନ ଟିମ୍, ମେଡିକାଲ ଟିମ୍ ବର୍ତ୍ତମାନ ଲାଗିଛନ୍ତି, କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯାଇପାରିବ। ଯେମିତିକି କହୁଥିଲି, ଗଣ୍ଡକ ରିଭରରେ ବି ଫ୍ଲଡ୍ ଆସିବାର ସମ୍ଭାବନା ରହିଛି। ଆଉ ଗୋଟେ ଜିନିଷ କି ଏକଥା ଆକଳନ କରାଯାଉଅଛି, ଏଇ ଘଟଣା ପାଇଁ, ମାନେ ତା ପୂର୍ବରୁ ବି କିଛି ଜାଗାରେ ନ୍ୟାଚୁରାଲ ବ୍ଲକେଡ୍ ଆପଣ ଦେଖିବାକୁ ପାଇବେ। ନେପାଳରେ ପୁଣି ଥରେ ବନ୍ୟା ଆସିବାର ସମ୍ଭାବନା ରହିଛି, ମାନେ ଡର ଯାଇନାହିଁ। ତ ଗୋଟେ ବର୍ତ୍ତମାନ ପ୍ରିଲିମିନାରୀ ଆସେସମେଣ୍ଟ ହେଉଛି, ice avalanche may have blocked the Lhende river। ଯୋଉ କଥା ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖେଇଲି, ଏ ଲେହେଣ୍ଡେ ରିଭରରେ କ'ଣ ହେଲା ନା ଆଇସ୍ ଆଭେଲେଞ୍ଚ ଯୋଗୁଁ ବ୍ଲକେଡ୍ ହେଇଗଲା। ଆଉ ଯେତେବେଳେ ଜଳସ୍ତର ଅଧିକ ହେଇଗଲା, ସେ କ'ଣ କଲା ନା ଫାଟିଲା ଏ ଜାଗାରୁ। ଆଉ ଭୋଟେକୋସି ଯୋଉ ରିଭର ଅଛି, ସେ ଭୋଟେକୋସି ରିଭର ଜଳସ୍ତର ବହୁତ ବଢ଼ିଗଲା ଆଉ ନେପାଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଯାହାକୁ କଣ୍ଟ୍ରୋଲ କରାଯାଇପାରିଲା ନାହିଁ। ନେପାଳରେ ବହୁତ ଲୋକଙ୍କ ମୃତ୍ୟୁ ହେବା ସହ ବହୁତ କିଛି ଭାସିଗଲା। ଠିକ ଅଛି, ଆଶା ଆପଣମାନେ ଇମେଜ ମାଧ୍ୟମରେ, ମ୍ୟାପ୍ ମାଧ୍ୟମରେ ଫ୍ରେଣ୍ଡସ୍ ବୁଝିଲେ। ଓକେ, ଏଇ ଜାଗାରେ ହିଁ ସେଇ ବାରିୟର ହେଇଥିଲା ବା ଲ୍ୟାଣ୍ଡସ୍ଲାଇଡ୍ ଡ୍ୟାମ୍ ଯୋଗୁଁ ଏଇ ଜାଗାରେ ହିଁ ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି କୁହାଯାଉଅଛି। ବର୍ତ୍ତମାନ ଆସୁଛି, 2013ରେ କେଦାରନାଥରେ କ'ଣ ହେଇଥିଲା। ଦେଖନ୍ତୁ, 2013 କେଦାରନାଥ। କେଦାରନାଥ ଏକ ଶୈବପୀଠ, ଆପଣମାନେ ଜାଣିଛନ୍ତି। ଏଠି 13ରେ ଏକ କାଟାଷ୍ଟ୍ରୋଫିକ୍ ଫ୍ଲାସ୍ ଫ୍ଲଡ୍ ହେଇଥିଲା। ଏକ ଗ୍ଲେସିଆଲ ଲେକ୍ ଆଉଟବର୍ଷ୍ଟ ଆପଣମାନେ 13ରେ ଦେଖିଥିଲେ, ଯାହା ଯୋଗୁଁ 4500ରୁ 6000 ଲୋକଙ୍କ ମୃତ୍ୟୁ ହୋଇଥିଲା ବୋଲି ଜୁନ 16-17 ତାରିଖର ଫ୍ରେଣ୍ଡସ୍ ଏଇ ଘଟଣା। ଆଚ୍ଛା, ସେଇ ସମୟରେ ବର୍ଷା ହୋଇଥିଲା, ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ସେଇ ସମୟରେ କଜେସ୍ ବି ଆପଣଙ୍କୁ ମୁଁ ଜଣେଇବି। ଗୋଟେ ଜିନିଷ ହେଉଛି ମଲ୍ଟି ଡେ ରେନଫଲ୍, ବହୁତ ଦିନ ଧରି ରେନଫଲ୍ 380% ନର୍ମାଲ ଡେଜ୍ ଠାରୁ ଅଧିକ ଥିଲା। ନେକ୍ସଟ, ଗ୍ଲେସିଆଲ ଆଉଟବର୍ଷ୍ଟ। ଯଦି ଆପଣମାନେ ଦେଖିବେ, ରାପିଡଲି ଉପର ଭାଗରୁ ଆଇସ୍ ମେଲ୍ଟ କରୁଥିଲା, ଯାହାକି କେଦାରନାଥରେ ଯୋଉ ପଥର ଅତଡ଼ା ଯୋଉ ଖସିଗଲା ବା ଆଇସ୍ ସେ ଯୋଉ ଭାଙ୍ଗୁଥିଲା, ଏଇଟା ବି ବନ୍ୟା ପରିସ୍ଥିତି ସୃଷ୍ଟି କରୁଥିଲା। ଡେବ୍ରିସ୍ ଫ୍ଲୋ। ଡେବ୍ରିସ୍ ଫ୍ଲୋ ମାନେ ତା ସହିତ ମାଟି ଅତଡ଼ା। ଓକେ, କେଦାରନାଥ ଯେହେତୁ ଗୋଟେ ପାର୍ବତ୍ୟ ଅଞ୍ଚଳ, ଏଠି ଗୋଟେ ବଡ଼ ସମସ୍ୟା ହେଉଛି ମାଟି ଅତଡ଼ା ବା ପଥର ଖସିଯିବା। ତା ସହିତ ଯୋଉ ଅନରେଗୁଲେଟେଡ୍ କନଷ୍ଟ୍ରକ୍ସନ, ଏ ପାହାଡ଼ିଆ ଅଞ୍ଚଳରେ ପାଇପ୍ ନବା, ଡିଫରେଷ୍ଟ୍ରେସନ, ଓକେ, ହାଇଡ୍ରୋ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ, ତ ଏଇ ରିଜନର ଯୋଉ ଭଲନେରେବିଲିଟି, ଏଇ ରିଜନକୁ ଦୁର୍ବଳ କରିଥିଲା, ଯାହାକି କେଦାରନାଥରେ ଏଇ ଘଟଣା। କିନ୍ତୁ କେଦାରନାଥର ଘଟଣା ପାଇଁ ଦୁଇଟି କାରଣ ସେଇ ସମୟରେ ମୁଖ୍ୟତଃ ଥିଲା। ଗୋଟେ ଥିଲା ହେଭି ରେନ୍, ଆଉ ଗୋଟେ ଥିଲା ଗ୍ଲେସିଆଲ ଆଉଟବର୍ଷ୍ଟ। ଆଉ ଏ ଘଟଣା, ଯୋଉ କଥା ଆପଣମାନେ ଦେଖିଲେ, ନେପାଳରେ ଘଟିଛି, ଯାହାକି ବହୁତ ଲୋକଙ୍କ ଜୀବନ ନେଇଯାଇଛି।